ନା ସାଙ୍ଗମାନେ ଆଜିକା ଯୁଗରେ ଗଭର୍ଣ୍ଣମେଣ୍ଟ ଜବ୍ଟି ପାଇବାଟା କୌଣସି ଯୁଦ୍ଧ ଜିତିବାଠୁ କମ୍ ନୁହେଁ ଆଜ୍ଞା। କାରଣ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ିଥାଏ, ତାହା ଗୋଟିଏ ଏକ୍ସପିରିଏଣ୍ଟ ହିଁ କେବଳ ଜାଣିଥାଏ। ଆଉ ଏ ଯୁଦ୍ଧ ଜିତିବାକୁ ହେଲେ ଆଜ୍ଞା ଆମେ ଆମର ମନକୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। କାହିଁକିନା ମନ ହେଉଛି ଆଜ୍ଞା ଚଳଚଞ୍ଚଳ, କେତେବେଳେ କ'ଣ ମନ ହୋଇଥାଏ। ସେଥିପାଇଁ ମନକୁ ଆମେ ଯଦି ଆୟତ କରିବା ତାହେଲେ ଆମେ ନିଶ୍ଚୟ ସଫଳତା ହାସଲ କରିପାରିବା। କାରଣ ଗଭର୍ଣ୍ଣମେଣ୍ଟ ଜବ୍ କରିବାଟା ନିହାତି ଆବଶ୍ୟକ ଆଜ୍ଞା। କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ନ କଲେ ଆମେ ଏଇଟା କହୁନି କି ମୁଁ ଆମେ ପ୍ରାଇଭେଟ୍ ଜବ୍ କରି ବଞ୍ଚିପାରିବାନି, କାହିଁକି କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ର ଚାହିଦା ବହୁତ ଅଛି ଆଜ୍ଞା। ତେଣୁ ଆମେ ଆମର ବାପା ମାଆଙ୍କ ପାଇଁ ଥରେ ଚେଷ୍ଟା କରିବା। ହେବ କି ନହେବ ସେଇଟା ପରେ ଦେଖିବା ଆଜ୍ଞା, କିନ୍ତୁ ଆମେ ମାନେ ମେହନତଟା କରିବା। କାହିଁକିନା ବାପା ମାଆ ଆମକୁ ଏତେ କଷ୍ଟ କରି ପଢ଼େଇଛନ୍ତି, ତାଙ୍କର ମୂଳ ମାନେ ତାଙ୍କର କରଜ ସୁଝିବାକୁ ପଡ଼ିବ ଆଜ୍ଞା। କରଜ ତ ମାଆ ବାପାଙ୍କର ସୁଝି ପାରିବାନି, କିନ୍ତୁ ଚେଷ୍ଟା କରିବା ଆଜ୍ଞା। ଚେଷ୍ଟା କରିବା ତାଙ୍କ ମୁହଁରେ କେମିତି ହସ ଫୁଟେଇବା ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ମୋର ଫାଷ୍ଟ ବ୍ଲଗ୍ ଆଜ୍ଞା। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ ଆଜ୍ଞା। ଜୟ ଜଗନ୍ନାଥ।